ସୁପ୍ରଭାତମ ପିଲାମାନେ। ଆଜି ଷଷ୍ଠ ସାହିତ୍ୟ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ନିଜ ଜ୍ଞାନ ବଳରେ ଯେ ବିଶ୍ୱ ବିଜୟ କରି କେବଳ ଭାରତର ଗୌରବ ବଢ଼ାଇ ନଥିଲେ, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଇଥିଲେ, ସେ ହେଉଛନ୍ତି ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ। ଆଜି ଆମେ ତାଙ୍କ ବିଷୟରେ ପଢ଼ିବା। ଏହାର ଲେଖକ ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ଲେଖକ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପାପସରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଥିଲେ ଓ ଭାଷା ବିଶାରଦ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ସ୍ୱପ୍ନଗନ୍ଧା, ଆମେ ସବୁଜ, ଶତାବ୍ଦୀ ପୁରୁଷ ଇତ୍ୟାଦି ପ୍ରଧାନ। ଆସ, ଆମେ ଏଇ ବିଷୟଟି ପଢ଼ିବା। ବିଲେ, ବିଲେ! ମା ବାହାରକୁ ଆସି ଉଚ୍ଚସ୍ୱରରେ ଡାକିଲେ। ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇପଡ଼ିଲେ। ଅନେକ ବେଳୁ ସଞ୍ଜ ଗଡ଼ିଲାଣି। ଚାରିଆଡ଼େ ଅନ୍ଧକାର। ରାତ୍ରି ବଢ଼ୁଛି। ପୁଅ ଘରେ ତ ନାହିଁ। ଗଲା କୁଆଡ଼େ? ବିଲେକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ରାତି ଅଧ ହେଲା। କେହି ଜଣେ କଦଳୀବାଡ଼ି ଆଡ଼କୁ କୌଣସି କାମରେ ଯାଇଥିଲେ। ସେଇଠି ଦେଖିଲା, ବିଲେ ଚକ ପକାଇ ନିର୍ବିକାର ଭାବରେ ବସି ରହିଛି। ବିଲେକୁ ଡାକି ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥାଟି ଜଣାପଡ଼ିଲା। ମା ପୁଅକୁ ରାମାୟଣ କାହାଣୀ କହନ୍ତି। ସେ ଥରେ କହିଥିଲେ, ହନୁମାନ ଅମର। ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ସେଥିପାଇଁ ବିଲେ ବସିଛି କଦଳୀ ବଣରେ। ହନୁମାନ କେତେବେଳେ ଆସିବେ ସେ ଦେଖିବ। ପିଲାଦିନରୁ ବିଲେର ଏହିଭଳି ବିଚିତ୍ର ଆଚରଣ ସବୁ ଥିଲା। ବେଳେବେଳେ ସେ ଚକା ପକାଇ ଧ୍ୟାନରେ ବସିଯାଏ। ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ତା'ର ବହୁତ ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟିଦିଏ। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣା ଓ ଦାନଶୀଳା। ଅନେକ ଦିନ ଯାଏଁ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲା। ଶେଷରେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏହି ପୁଅଟିକୁ ପାଇଥିଲେ ବୋଲି କହନ୍ତି। ସେଥିପାଇଁ ତାଙ୍କୁ ଡାକୁଥିଲେ ବିଲେ। ତ ପିଲାମାନେ, ଏହାକୁ ଆମେ ଦୁଇଥର ଘରେ ପଢ଼ିବା ଓ ବର୍ତ୍ତମାନ କିଛି କଷ୍ଟ ଶବ୍ଦ ଡାକୁଛି, ଲେଖ। ନିର୍ବିକାର, ଅନୁପ୍ରାଣିତ, ଅତିଷ୍ଠ, ଧ୍ୟାନମଗ୍ନ, ମୁଗ୍ଧ, ବାଗ୍ମିତା, ଅଧ୍ୟୟନ, ଅସ୍ପୃଶ୍ୟତା, ବିଜ୍ଞ, ବକ୍ତବ୍ୟ। ତ ଆମେ ଏହି ବିଷୟଟିକୁ ଦୁଇଥର ପଢ଼ିବା ସହ ଲେଖକ ପରିଚୟ ମଧ୍ୟ ମନେ ରଖିବା। ଧନ୍ୟବାଦ।